କାଳିଆ ଯୋଜନାରେ ଅନେକ ତ୍ରୁଟି। କାଳିଆ ଯୋଜନାରେ ସହାୟତା ପାଇବା ନିମନ୍ତେ ସହସ୍ରାଧିକ ଲୋକ ଆବେଦନ କରିଥିବା ବେଳେ ଏଥିରେ ଅନେକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଥିବାରୁ ବହୁ ସଂଖ୍ୟାରେ ଲୋକେ ବଞ୍ଚିତ ହେବାରେ ଲାଗିଛନ୍ତି। କଲମପୁର ଅଞ୍ଚଳରେ ପ୍ରଥମ ଦଫାରେ ଲୋକେ ପାଇଥିବା ଏହି ସହାୟତାରେ ଅନେକ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକେ ହାତେଇ ନେଇଥିବା ବେଳେ ପ୍ରକୃତରେ ନିୟମାନୁସାରେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ ହୋଇ ଆସିଛନ୍ତି। ଏବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟ ବ୍ୟାଙ୍କ ଅପେକ୍ଷା ଖୋଦ୍ କୃଷକମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟମାନଙ୍କରେ ଟଙ୍କା ଜମା ହୋଇପାରୁନାହିଁ। ଏମାନଙ୍କୁ କେହି ସହାୟତା ମଧ୍ୟ କରିପାରୁନଥିବା ବେଳେ ସଂଶୋଧନ ନାମରେ କୃଷି କର୍ମଚାରୀମାନେ ନିରୁପାୟ ହୋଇପଡ଼ୁଛନ୍ତି। ସରକାର ଯଦି ସ୍ୱଚ୍ଛତାର ସହ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁଛନ୍ତି, ତେବେ କୌଣସି ଗୋଟିଏ ବି ଚାଷୀ ଏଥିରୁ ବାଦ ନ ପଡ଼ୁ, ତେବେ ଯାଇ ବିଶ୍ୱାସ ଭାଜନ ହୋଇପାରିବ। କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।